ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀକୁ ମୁଁ ସୁନାର ନିର୍ବାଚନ ମଣ୍ଡଳୀ କରିବା ପାଇଁ ସବୁ ଯୋଜନା ତିଆରି କରିଥିଲି। ମାତ୍ର ରାଜନୈତିକ ଅଲଟପାଲଟ ଯୋଗୁଁ ମୁଁ ନିଜେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହୋଇପାରି ନାହିଁ। ତେବେ ବାପା ପଦ୍ମଲୋଚନ ପଣ୍ଡାଙ୍କ ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଏବେ ବାପାଙ୍କୁ ଜିତାଇବାକୁ ସିମୁଡ଼ିଆ ଓ ଖୋଇରାରେ ନିର୍ବାଚନ ପ୍ରଚାର କାର୍ଯ୍ୟ କରୁଛି। ତେବେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 4 ବର୍ଷ ହେଲା ଲୋକଙ୍କ ଦୁଃଖ ସୁଖରେ ରହିଥିବାରୁ ମୋର ସମର୍ଥକମାନେ ଏବେ କେଉଁ ପ୍ରାର୍ଥୀଙ୍କୁ ଭୋଟ୍ ଦେବା ବୋଲି ମୋତେ ପ୍ରଶ୍ନ କରୁଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଯୁବନେତା ତଥା ସଂଗଠକ ବେଣୁମାଧବ ପଣ୍ଡା ଏକଥା ଉଲ୍ଲେଖ କରିଛନ୍ତି। ପ୍ରତିଦିନ ବିଭିନ୍ନ ପଞ୍ଚାୟତର ଏବଂ ବାଲେଶ୍ୱର ପୌରପାଳିକାର ବିଭିନ୍ନ ୱାର୍ଡ଼ରୁ ତାଙ୍କୁ ଭୋଟର ସମର୍ଥକମାନେ ଭେଟି ତାଙ୍କର ପରବର୍ତ୍ତୀ ରଣନୀତି ଏହି ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର କ'ଣ ହେବ ବୋଲି ପଚାରୁଛନ୍ତି। ତେଣୁ ସେ 2 ଦିନ ମଧ୍ୟରେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ସହ ଆଲୋଚନା କରି ତାଙ୍କର ବିଭିନ୍ନ ସର୍ତ୍ତ ଯେଉଁ ପ୍ରାର୍ଥୀ ପାଳନ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବେ ସେହି ପ୍ରାର୍ଥୀଙ୍କ ସପକ୍ଷରେ ତାଙ୍କର 30,000 ସମର୍ଥକ ଭୋଟ୍ ଦେବାକୁ ସେ ଅନୁରୋଧ କରିବେ ବୋଲି କହିଛନ୍ତି। ଯଦି କୌଣସି ରାଜନୈତିକ ଦଳର ପ୍ରାର୍ଥୀ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ନ ଦିଅନ୍ତି ତେବେ ନିଜର କର୍ମୀ ଓ ସମର୍ଥକମାନଙ୍କୁ ସେ ଭୋଟ୍ ବର୍ଜନ କରିବାକୁ ଅନୁରୋଧ କରିବେ ବୋଲି ସେ କହିଛନ୍ତି। ବାହାବଳପୁର ନିକଟରେ ଏକ ଦମକଳ କେନ୍ଦ୍ର ପ୍ରତିଷ୍ଠା ଗ୍ରାମାଞ୍ଚଳରେ ବର୍ଷା ଜଳ ନିଷ୍କାସନ ଦଳମତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା ବିଭିନ୍ନ ଯୋଜନାରେ ବଣ୍ଟନ ପାଇଁ ସେ ସର୍ତ୍ତ ରଖିବେ। ତେବେ ମତଦାନ 28 ତାରିଖରେ ହେବାକୁ ଯାଉଥିବା ବେଳେ ସେ 26 ତାରିଖ ନିଜର ସମର୍ଥକମାନଙ୍କୁ ନିଜର ନିଷ୍ପତ୍ତି ଶୁଣାଇବେ ବୋଲି ଉଲ୍ଲେଖ କରିଛନ୍ତି। ଆଗାମୀ ପୌରପାଳିକା ନିର୍ବାଚନ ସମୟରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଶ୍ରୀ ପଣ୍ଡା ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି। ତେବେ ଏଭଳି ସର୍ତ୍ତ ପଛରେ ତାଙ୍କର କୌଣସି ହୀନ ଉଦ୍ଦେଶ୍ୟ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ଅନେକ ରାଜନୈତିକ ଦଳର ନେତାମାନେ ତାଙ୍କୁ ଭେଟି ସମର୍ଥନ କରିବାକୁ ନେହୁରା ହେଉଥିଲେ ମଧ୍ୟ ସେ ଆଦୌ ବିଚଳିତ ନୁହେଁ ବୋଲି ଦର୍ଶାଇଛନ୍ତି। 19 ଇଲେକ୍ସନରେ ମୁଁ ଲଢ଼ୁ ନାହିଁ, ଯେହେତୁ ବାପାଙ୍କର ଆଦେଶ ମୁଁ ପାଳନ କରୁଛି, ତାଙ୍କୁ ମୁଁ ସାହାଯ୍ୟ କରୁଛି ଆମ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ମୁଁ ଏଥର ଓହରି ଯାଇଛି ଇଲେକ୍ସନ। ଲୋକମାନେ ଯେଉଁ ଆଜି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମୁଁ ରାଜନୀତି ଆରମ୍ଭ କରିଥିଲି ସଦର ନିର୍ବାଚନ ମଣ୍ଡଳୀରୁ। 5 ବର୍ଷ କାଳ ଏଠି ଛାତ୍ର କଂଗ୍ରେସ ଯୁବ କଂଗ୍ରେସରୁ ନେଇକି ଏ 17 କଲେଜ ବାଲେଶ୍ୱର ଖାଲି ସଦର ନୁହେଁ, ଏଠି 17 କଲେଜ ଯେଉଁ ବାଲେଶ୍ୱର ଜିଲ୍ଲାରେ ଅଛି, ମୁଁ ତାକୁ 2017 ମୁଁ ଜିତେଇଥିଲି। ବିଶେଷ କରି FM କଲେଜରେ ପ୍ରେସିଡେଣ୍ଟ ସେକ୍ରେଟେରୀ ସବୁ ଜିତିଥିଲେ। ସେଇ ଯେଉଁ ସଂଗଠନ ମୁଁ କରିଥିଲି, ଆଉ ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀରେ ଯେତିକି ପଞ୍ଚାୟତ ଅଛି, ମ୍ୟୁନିସିପାଲିଟି ଏରିଆ କୁହନ୍ତୁ, ପଞ୍ଚାୟତ ଏରିଆ କୁହନ୍ତୁ, ମୁଁ ସବୁଆଡ଼େ ବୁଲିକି ମୁଁ ନିଜସ୍ୱ ଲୋକଙ୍କୁ ହେଲ୍ପ କରିଥିଲି, ଲୋକଙ୍କର ସାହାଯ୍ୟ କରିଥିଲି ଯେତେ ମୋ ସମ୍ଭବ ହୋଇଥିଲା ନିଃସ୍ୱାର୍ଥପର ଭାବରେ। ଏମିତି ଥିଲା ଏଥର 2019 ଠିଆ ହେବା ପାଇଁ ଇଲେକ୍ସନ୍, କିନ୍ତୁ କାଳବଶତଃ ବାପାଙ୍କର ଆଦେଶ ମାନି ମୋର ପୁତ୍ର କର୍ତ୍ତବ୍ୟ ପାଳନ କରି ସେଥିପାଇଁ ମୁଁ ଓହରି ଯାଇଛି ମଧ୍ୟ, କିନ୍ତୁ 2024 ମୁଁ ନିଶ୍ଚୟ ଠିଆ ହେବି। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ସଦର ନିର୍ବାଚନରେ ମୋର କେତେଦିନ ପୂର୍ବରୁ ବହୁତ ଲୋକ ଫୋନ୍ ଆସୁ, ଭାଇମାନେ ସବୁ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି ମୋ ପାଖକୁ, ମେଣ ଭାଇ ଆମେ କ'ଣ କରିବା ଏଠି, କେମିତି କ'ଣ ରାଜନୀତି କରିବା, ଆମର ଆପଣଙ୍କ ପାଖରେ ଯେଉଁ 20-30 ହଜାର ଭୋଟ୍ ଅଛି, ଆମେ ଅଛୁ, ସେ ଭୋଟ୍ କୁଆଡ଼େ କ'ଣ, ଆମେ କାହାକୁ ଭୋଟ୍ ଦେବୁ କ'ଣ ଦେବୁ। ମୁଁ ତାଙ୍କୁ କହିଥିଲି ଅପେକ୍ଷା କର, ଇଲେକ୍ସନ୍ 4-5 ଦିନ ଥିବ, ମୁଁ ତୁମକୁ କହିବି ଯେ ଆମେ କେଉଁ ଆଡ଼କୁ ଭୋଟ୍ ଦେବା। କିନ୍ତୁ ମୋର ତା ପୂର୍ବରୁ ସବୁ ପାର୍ଟି, ମୁଁ କୌଣସି ଦଳର ବର୍ତ୍ତମାନ ନାହିଁ, ଯେହେତୁ ବାପାଙ୍କ ପାଖରେ ମୁଁ ଅଛି, ବାପାଙ୍କ ସହିତ ମୁଁ କାମ କରୁଛି, ମୁଁ ତାଙ୍କ ପାଇଁ ମୁଁ ସେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ସେ ଅଛନ୍ତି, ସେଇ ଦଳ ପାଇଁ ମୁଁ କାମ କରୁଛି, କିନ୍ତୁ ବାପାଙ୍କ ପାଇଁ କାମ କରୁଛି। ବର୍ତ୍ତମାନ ସଦର କହିବା ପାଇଁ ଗଲେ ମୁଁ କୌଣସି ଦଳର ନାହିଁ, ସେଇଥିପାଇଁ ମୁଁ ତ କରିପାରିଲିନି, ଯେଉଁ ଦଳ ଆସିବ ତାକୁ ମୁଁ ନିଶ୍ଚୟ ସମର୍ଥନ ଦେବି, ଯିଏ ମୋ ସର୍ତ୍ତ ରାଜି ହେବ। ସେ ସର୍ତ୍ତ ଗୁଡ଼ାକ ବହୁତ ଜଲ୍ଦି ଆଉଥରେ ମିଡ଼ିଆ ବନ୍ଧୁମାନଙ୍କୁ ଡାକିବି, ବସିବି, କଥା ହେବି, ସେ ସର୍ତ୍ତମାନେ ସବୁ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଯେଉଁ ଦଳ ମୋ ସର୍ତ୍ତ ରାଜି ହେବ, ମୁଁ ସେ ଦଳକୁ ନିଃସ୍ୱାର୍ଥ ଭାବରେ ମୁଁ ତାଙ୍କୁ ସମର୍ଥନ ଦେବି। ଏହାର ମୁଁ ଆପଣମାନଙ୍କ ପାଖରେ ଆଜି ଡାକିବାର ମୁଖ୍ୟ ମୁଦ୍ଦା ହେଲା ମୁଁ ଲୋକମାନଙ୍କୁ କହିବି ଭୋଟ୍ ବର୍ଜନ କରିବା ପାଇଁ, କାରଣ ଲୋକମାନଙ୍କ ମୌଳିକ ସମସ୍ୟା ଯାହା ଅଛି, ଆପଣଙ୍କର ଭତ୍ତା କୁହନ୍ତୁ, ଇନ୍ଦିରାବାସ କୁହନ୍ତୁ, ଶୌଚାଳୟ କୁହନ୍ତୁ, ଆପଣଙ୍କର ଯାହା ରାସ୍ତାଘାଟ ଦେଖନ୍ତୁ, ସଦର ଅବସ୍ଥା ଯେଉଁ ଭଳିଆ ଶୋଚନୀୟ, ତାକୁ ଯିଏ ପୂରଣ କରିବ ଆପଣ ବେଶୀ ମୁଦ୍ଦା ଗୋଟେ ହେଲା, ଆପଣମାନେ ଦେଖିବେ କିଛି ଦିନ ପୂର୍ବରୁ ମୋର ଭାରି ଇଚ୍ଛା ଥିଲା ଯଦି ଏଥର ମୁଁ ଇଲେକ୍ସନ୍ ଠିଆ ହୁଏ, MLA କି ଆସେ, ମୋ ପ୍ରାର୍ଥୀ ମାନେ ମୋର ପ୍ରଥମ ମୁଦ୍ଦା ଥିଲା ଗୋଟେ ଇଏ ଆମର ଫାୟାର୍ ଷ୍ଟେସନ୍ କରିବା ପାଇଁ ବାହାବଲପୁର ମଝିରେ, କାରଣ ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ ବାହାବଲପୁର ଯେଉଁ ବାଳ ବିସ୍ଫୋରଣ ହୋଇଥିଲା, 12 ଜଣ ମୃତ୍ୟୁବରଣ କରିଥିଲେ, କାରଣ ସେଠି ଫାୟାର୍ ଷ୍ଟେସନ୍ ନଥିଲା। ହେଲା, ହସ୍ପିଟାଲ ଅଛି ସିନା, ଡାକ୍ତର ନାହାନ୍ତି। ମୁଁ କିଛି ଦିନ ପୂର୍ବରୁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲି,
ବାହାବଲପୁର ହସ୍ପିଟାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହଠାତ୍ ପହଞ୍ଚିଲା ବେଳକୁ ଛଅ ମାସ କାଳ ଡକ୍ଟର ନାହାନ୍ତି, କିନ୍ତୁ ତାଙ୍କ ସାଇନ୍ ପଡ଼ୁଛି। ନର୍ସ ଫୋନ୍ କଲେ, ନର୍ସ କହୁଛନ୍ତି ମୁଁ ଘର କାମ ଅଛି, ମୁଁ ପଳାଇଛି, ମୁଁ ସାଇନ୍ ମାରିବି। ତାଙ୍କ ସାଇନ୍ ମାରିକି ପଳାଉଛନ୍ତି, ଯିଏ କମ୍ପାଉଣ୍ଡର ସେ ଡକ୍ଟର ଲୋକ ଦେଖୁଛନ୍ତି, କିନ୍ତୁ ସେ ଦୁଇ ଦିନ ତିନି ଦିନ ଥରେ ଆସୁଛି, ତା'ର ଗୋଟେ କ'ଣ ଚିଙ୍ଗୁଡ଼ି ଫାର୍ମ କରୁଛି, ସେଠିକି ସେ ପଳାଉଛି। ଯାହା ସବୁ ଯେଉଁ ଜିନିଷ ଯାହା ମୁଦ୍ଦା ଅଛି, ବିଶେଷ କରି ଡାକ୍ତରକୁ ମୌଳିକ ସୁବିଧା ହେଲା, ଗୋଟେ ହେଲା ହସ୍ପିଟାଲର ଡାକ୍ତର ନାହାନ୍ତି, ଆଉ ଗୋଟେ ହେଲା ଫାୟାର ଷ୍ଟେସନ। ଏଇ ଦୁଇଟା ମୁଦ୍ଦା ମୋର ଯିଏ ପୂରଣ କରିବ ସେଇଟା ପ୍ରଥମ ମୁଦ୍ଦା। ଆହୁରି ତ ବହୁତ ମୁଦ୍ଦା ଅଛି, ଇନ୍ଦିରାବାସ କୁହନ୍ତୁ ଭତ୍ତା, ମୁଁ ଯୋଗାଯୋଗ କରିନି, ବହୁତ ଜଲ୍ଦି କରିବି, କାରଣ ମୁଁ ବ୍ୟସ୍ତ ଥିଲି ଶିମିଳା ଖଇରା ଇଲେକ୍ସନ୍ ପାଇଁ। ମୁଁ ଏଇ କିଛି ଦିନ ଆଜିକାଲି ଭିତରେ ମୁଁ ପ୍ରାର୍ଥୀମାନଙ୍କ ସହିତ କଥାବାର୍ତ୍ତା କରିବି, ଯିଏ ମୋର ମୁଦ୍ଦା, ଯିଏ ମୋର ଯାହା ଯାହା ମୁଦ୍ଦା ସବୁ ଅଛି ସଦରକୁ ସୁନ୍ଦର ଗଢ଼ିବା ପାଇଁ, ସେ ମୁଦ୍ଦାରେ ଯିଏ ମୋର ରାଜି ହେବ ତାକୁ ମୁଁ ନିଶ୍ଚୟ ସମର୍ଥନ ଜଣାଇବି, ନିଃସ୍ୱାର୍ଥପର ଭାବରେ, କୌଣସି ଇଣ୍ଟେନସନ୍ ନ ରଖି।